ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ? କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁ, ଆଜ୍ଞାବହତା ଆଶୀର୍ବାଦ ଆଣିଥାଏ। ତୃତୀୟ ବିଷୟଟି ଦେଖିବା ଶାସ୍ତ୍ରରୁ, ଯାହା ଆପଣମାନେ ପାଇବେ ଯୋହନ 9 ଅଧ୍ୟାୟ 6 ପଦ ଏବଂ 7 ପଦ। ଏଠାରେ ଏପରି ଲେଖାଯାଏ, ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ, ସିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଏଠାରେ ଆମେ ଦେଖୁଛୁ, ସାଧାରଣତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଅନ୍ଧଙ୍କୁ ସୁସ୍ଥ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଅନ୍ଧ ବ୍ୟକ୍ତିଙ୍କୁ ଦୃଷ୍ଟି ଦେଇଛନ୍ତି। କିନ୍ତୁ ଏହି ସ୍ଥାନରେ ସେ ଏକ ଭିନ୍ନ କାର୍ଯ୍ୟ କରୁଛନ୍ତି। ଏଠାରେ ସେ ତାକୁ ସୁସ୍ଥ କରୁନାହାନ୍ତି, ତା ନିମନ୍ତେ ପ୍ରାର୍ଥନା କରୁନାହାନ୍ତି, କିନ୍ତୁ ତା ଆଖିରେ କାଦୁଅ କରିକି କାଦୁଅଟା ଆଖିରେ ଲଗେଇ ଦେଉଛନ୍ତି। ଛେପ ଦ୍ୱାରା କାଦୁଅ ବନେଇଲେ, ତା ଆଖିରେ ଲଗେଇଦେଲେ ଏବଂ ତାକୁ କହୁଛନ୍ତି, ତୁମେ ଯାଇ ପୋଖରୀରେ ଧୋଇ ହୁଅ। ଅନ୍ଧ ବ୍ୟକ୍ତି କେତେ କଷ୍ଟରେ ତାଙ୍କ ନିକଟକୁ ଆସିଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ସୁସ୍ଥ ନ କରି ତାକୁ ଗୋଟିଏ କଥା କହୁଛନ୍ତି, ତୁମେ ପୋଖରୀକୁ ଯାଅ ଆଉ ଧୋଇ ହୁଅ। ଯଦି ଅନ୍ଧ ବ୍ୟକ୍ତି କହିଥାନ୍ତା, ଆପଣ ଏଇଠାରେ ମୋତେ ସୁସ୍ଥ କରିଦିଅନ୍ତୁ, ମୁଁ ଆଉ ପୋଖରୀକୁ ଯିବା ପାଇଁ ଚାହୁଁନାହିଁ, ବା ସେ କହିଥାନ୍ତା, କ'ଣ ଆଖିରେ କାଦୁଅ କରିକି ଏ ଛେପ ଦ୍ୱାରା କାଦୁଅ କରି ଲଗେଇଲେ କ'ଣ ସୁସ୍ଥ ହୋଇଯାଏ? ଯଦି ସେ ଏହିପରି କହିଥାନ୍ତା ଆଉ ଘରକୁ ଚାଲି ଯାଇଥାନ୍ତା ବିରକ୍ତ ହୋଇ, ହୁଏତ ସେ ସାରା ଜୀବନ ଅନ୍ଧ ହୋଇ ରହିଥାନ୍ତା। ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। ମୋର ପ୍ରିୟମାନେ, ଆପଣ ଅବାଧ୍ୟ ହେବା ଦ୍ୱାରା ଆପଣ ଆଶ୍ଚର୍ଯ୍ୟ କର୍ମରୁ ବଞ୍ଚିତ ହେବେ, ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। ପ୍ରଭୁ ଯୀଶୁ ଚାହାନ୍ତି ଆଜ୍ଞାବହତା। ଯେତେବେଳେ ଏହି ବ୍ୟକ୍ତି ଯୀଶୁଙ୍କ କଥା ଅନୁସାରେ ପୋଖରୀ ନିକଟକୁ ଯାଉଛନ୍ତି ଆଉ ଆଖିକୁ ଧୋଉଛନ୍ତି, ଦେଖୁଛନ୍ତି, ତତ୍କ୍ଷଣାତ୍ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମଟି ଘଟୁଛି। ଆଜ୍ଞାବହତା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଘଟେ। ଆଜ୍ଞାବହତା ଦ୍ୱାରା ସୁସ୍ଥତା ଆସେ। ଆଜ୍ଞାବହତା ଦ୍ୱାରା ସମସ୍ୟାର ସମାଧାନ ଆସେ। ଆଜି ପର୍ଯ୍ୟନ୍ତ ଆମେ ସମସ୍ୟା ସହିତ ଯୁଝୁଛୁ। ଆଜି ପର୍ଯ୍ୟନ୍ତ ଆମେ ରୋଗ ସହିତ ଲଢ଼େଇ କରୁଛୁ। ଆଜି ପର୍ଯ୍ୟନ୍ତ ଆମର ସମସ୍ୟା ବହନ କରି ଆମେ ଚାଲିଛୁ। ଆମେ କ୍ରନ୍ଦନ କରୁଛୁ, ହେ ପ୍ରଭୁ, ମୋର ସମସ୍ୟାର ସମାଧାନ କର। ଆମେ କହୁଛୁ, ପ୍ରାର୍ଥନା କରୁଛୁ, ଅନ୍ୟମାନଙ୍କୁ ଜଣାଉଛୁ, କିନ୍ତୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟୁନାହିଁ। ତା ପଛରେ କେବଳ ଗୋଟିଏ କାରଣ ଅଛି, ଅବାଧ୍ୟତା। ଆଶ୍ଚର୍ଯ୍ୟ କର୍ମର ଚାବିକାଠି ହେଉଛି ବାଧ୍ୟତା। ବାଧ୍ୟତା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଘଟେ। ଆପଣଙ୍କ ଜୀବନରେ ଯଦି ଆପଣ ସଫଳତା ଦେଖିବା ପାଇଁ ଚାହାନ୍ତି, ଈଶ୍ୱରଙ୍କର ବାକ୍ୟର ବାଧ୍ୟତା ହୁଅନ୍ତୁ। Obedience brings miracle. Obedience brings victory. ଆପଣଙ୍କ ଜୀବନରେ ଆପଣ ଚାହାନ୍ତି ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଯଦି ହଉ, ତାହେଲେ ଆପଣମାନଙ୍କୁ କେବଳ ଆଜ୍ଞାବହ ହେବା ଦରକାର, ପ୍ରଭୁଙ୍କର ଆଜ୍ଞାକାରୀ ହେବା ଦରକାର। ଆଜି ଆମେ ଏହି ପ୍ରସଙ୍ଗର ଆଲୋଚନା କରିବା ସମୟରେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, ଆପଣମାନେ କେଉଁ କେଉଁ ସ୍ଥାନରେ ତାହାଙ୍କର ଅବାଧ୍ୟ ହୋଇଛନ୍ତି, କେଉଁ କେଉଁ ବିଷୟରେ ଆପଣ ତାଙ୍କୁ ଅବଜ୍ଞା କରିଛନ୍ତି। ବାକ୍ୟ ଆସିଛି, ପ୍ରଭୁ କହିଛନ୍ତି, କିନ୍ତୁ ଆମେ ତାହା ପ୍ରତି ଧ୍ୟାନ ଦେଇନାହୁଁ। କ'ଣ ଏତେ ଛୋଟ ବିଷୟ କଲେ ଆଶ୍ଚର୍ଯ୍ୟକର୍ମ ହୋଇଯାଏ? କ'ଣ ପାଞ୍ଚଟି ଦି ମାଛରେ କ'ଣ ଏ ସମସ୍ୟାର ସମାଧାନ ହୋଇଯିବ? ହୁଏତ ଆପଣଙ୍କ ପାଖରେ ମଧ୍ୟ ଅର୍ଥ କମ୍ ଅଛି। ଅଳ୍ପ ଅର୍ଥରେ ଆପଣ ଝିଅର ବାହାଘର କରିବା ପାଇଁ ଚାହାନ୍ତି, ଅଳ୍ପ ଅର୍ଥରେ ଘର ବନାଇବା ପାଇଁ ଚାହାନ୍ତି, ଅଳ୍ପ ଅର୍ଥରେ ପରିବାର ଯତ୍ନ ନେବା ପାଇଁ ଚାହାନ୍ତି। ସେଇ ଅଳ୍ପ ଅର୍ଥ ଯଥେଷ୍ଟ, ଯେତେବେଳେ ଆପଣ ପ୍ରଭୁଙ୍କର ଆଜ୍ଞାକାରୀ ହେବେ। ଏଠାରେ ଆମେ ଦେଖୁଛୁ, ଏଇ ଅନ୍ଧ ବ୍ୟକ୍ତି ମଧ୍ୟ ଦୃଷ୍ଟି ପାଉଛନ୍ତି ସେତେବେଳେ, ଯେତେବେଳେ ସେ ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଭିତରୁ ସେ ଅବାଧ୍ୟତା ବାହାର କରନ୍ତୁ। ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ହେବା ଦ୍ୱାରା ଆମ ଜୀବନରେ ଅଭିଶାପ। ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ଅବାଧ୍ୟ ହୋଇଛୁ। ଆଜି ଆମର ସେଇ ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ। ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ। ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେ ସବୁ ସମସ୍ୟାର ସମାଧାନ ହେଉ। କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର ପ୍ରା